ବହୁତ ଖୁସିର ବିଷୟ। ବର୍ତ୍ତମାନ ଯେଉଁ ପ୍ରକାରେ ଲୋକଙ୍କର ଚାହିଦା ବଢ଼ୁଛି, ଟେଷ୍ଟ ମଧ୍ୟ ବଦଳିଗଲାଣି ଲୋକଙ୍କର, ତାକୁ ମ୍ୟାଚ୍ କରି ବହୁତ ମାନେ ନୂତନ ନୂତନ କଥା ସବୁ ବର୍ତ୍ତମାନ ଆସୁଛି ଆଗକୁ। ସେ ପରିପ୍ରେକ୍ଷୀରେ ବ୍ରହ୍ମପୁର ସହରରେ ମହାନଗରରେ କୋଜି ଆର୍ଚ୍ଚ, ଯିଏକି ଆଗରୁ ଭୁବନେଶ୍ୱରରେ ମଧ୍ୟ ତାଙ୍କର ଅଫିସ୍ ଅଛି, ବ୍ରହ୍ମପୁରରେ ଆଜି ତା'ର ଶୁଭ ଉଦ୍ଘାଟନ ହେଇଛି। ମୁଁ ଥିଲି ଏବଂ ଆମର ସମ୍ମାନ୍ୟା ମେୟର ବ୍ରହ୍ମପୁର, ଡେପୁଟି ମେୟର ଏବଂ ଅନ୍ୟାନ୍ୟ ଏ ୱାର୍ଡ଼ର ଯେଉଁମାନେ କର୍ପୋରେଟର ଏବଂ ଆମର ପୂର୍ବତନ MLA ପୂର୍ଣ୍ଣବାବୁ, ସେ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆମର ବହୁତ ବଢ଼ିଆ ସିଙ୍ଗର ଯିଏକି ଶୀତଲ କବି, ସେ ମଧ୍ୟ ଅଛନ୍ତି ଏଇଠି। ତ ବହୁତ ଭଲ ଲାଗିଲା, କାରଣ ଏହା ନିଶ୍ଚିତ ଭାବରେ ବ୍ରହ୍ମପୁର ସହର ମହାନଗର ଯେମିତି ବଢ଼ିବାର ଲାଗିଛି, ଲୋକଙ୍କର ଯେଉଁ ଚାହିଦା ବଢ଼ିଛି, ଟେଷ୍ଟ ବଢ଼ିଛି, ଯେମିତି ବଢ଼ିବାର ଲାଗିଛି, ସେଥିପାଇଁ ନିଶ୍ଚିତ ଭାବରେ ଇଏ ୟଙ୍ଗ ଯେଉଁ ଗୋଟେ ଆର୍କିଟେକ୍ଟମାନେ ମିଶି ଆକୁ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ବ୍ରହ୍ମପୁର ସହରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ନିଶ୍ଚିତ ବହୁତ ସାହାଯ୍ୟ କରିବ। ଧୀରେ ଧୀରେ ଜୀବନର ବଞ୍ଚିବା ଶୈଳୀ ପରିବର୍ତ୍ତନ ହେବାରେ ଲାଗିଛି ଏବଂ ତା'ର ବର୍ତ୍ତମାନ ଆଜି ଯେଉଁ ଆମେ ଆସିଛୁ କୋଜି ଆର୍ଟ, ତା'ର ପ୍ରକୃଷ୍ଟ ଉଦାହରଣ। ତାଙ୍କର ଯେଉଁ ଭିଡ଼ିଓଟିଏ ଦେଖାଉଥିଲେ ମଧ୍ୟ, ଆଗକାଳରେ ଲୋକମାନେ କେବଳ ମାନେ ଘରର ଆଗଟାକୁ ହିଁ ସୁନ୍ଦର କରୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁମାନେ ଘର ଭିତରେ ବଞ୍ଚୁଛନ୍ତି ସେମାନେ ଗୋଟେ ଭଲ ଲାଇଫ୍ କେମିତି ବଞ୍ଚିପାରିବେ, ଡ୍ରଇଂ ରୁମ୍କୁ ଗଲେ ଗୋଟେ ରାଜକୀୟ ଲାଇଫ୍ ବଞ୍ଚିବେ, ଡାଇନିଂ କୁହନ୍ତୁ କିମ୍ବା କିଚେନ୍ କୁହନ୍ତୁ, ଏସବୁର ଆଧୁନିକତାର ଯେଉଁ ସ୍ପର୍ଶ ଲାଗିପାରିଛି ସେଇଥିରେ କୋଜି ଆର୍କ ବହୁତ ସୁନ୍ଦର ଭାବେ ଲଗାଇ ପାରିଛନ୍ତି। ଏବଂ କୋଜି ଆର୍କ ଭୁବନେଶ୍ୱରରେ ଯେହେତୁ ମାର୍କେଟିଂ କରୁଛନ୍ତି ଏବଂ ବର୍ତ୍ତମାନ ବ୍ରହ୍ମପୁରକୁ ଆସିଛନ୍ତି, ଏହା ଗୋଟେ ତାଙ୍କୁ ଆମେ ସ୍ୱାଗତ କରୁଛୁ ବ୍ରହ୍ମପୁରକୁ ଆସିକି। ବ୍ରହ୍ମପୁରର ଲୋକମାନଙ୍କର ଜୀବନଶୈଳୀ, ଯେଉଁ ଘର ନୂଆ ନୂତନ ଘର କିମ୍ବା ପୁରାତନ ଘର ତାକୁ ପୁନର୍ନିର୍ମାଣ ଯେଉଁ କରାହେଉଛି ସେଇଥିରେ ନୂତନତାର ଛାପ ଲାଗୁ। ଶୁଭଜିତ କୁମାର, ବ୍ରହ୍ମପୁର ଯେଉଁ ଆମର କୋଜିଆର୍କ ଆଜି ଯେଉଁ ଓପନିଂ ସେରିମୋନି ହେଲା ସେଇଟର ଓନର, ଭୁବନେଶ୍ୱର, ତାପରେ ଯାଜପୁର, ତାପରେ ଭବାନୀପାଟଣାରେ ଆମର ସକ୍ସେସଫୁଲି ଲଞ୍ଚ ହୋଇସାରିଲା ପରେ ଆଜି ଆମେ ଆସୁଛୁ ବ୍ରହ୍ମପୁରରେ ଓପନିଂ କରିବା ପାଇଁ। ଏଇଟା ଆମର ବହୁତ ଭଲ ଇଣ୍ଟେରିୟର ଡିଜାଇନ, ଯାହା ବି ଲୋକମାନଙ୍କ ଚାହିଦା ଥାଉଛି, ମିନିମମ୍ ରିକ୍ୱାୟାରମେଣ୍ଟ ଆଉ ମିନିମମ୍ ଯାହା ବି ସେମାନଙ୍କର ଦରକାର ପଡ଼ୁଛି ସେ ସବୁ ଛୋଟ ଛୋଟ ଜିନିଷକୁ ଆମେ ପୂରଣ କରିବା ପାଇଁ ବ୍ରହ୍ମପୁର ଆଜି ଓପନିଂ କରୁଛୁ ଆମର କୋଜିଆର୍କ। ସେ କଥା ଆଜି ଆମର ବ୍ରହ୍ମପୁରରେ, ବ୍ରହ୍ମପୁର ମହାନଗରରେ ଭଲ ଗୋଟେ ଇଣ୍ଟେରିୟର ଡେକୋରେସନର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆଉ ଆର୍ ସଂସ୍ଥା ଯିଏ କୋଜି ଆର୍କ, ଯାହାରକି ଭୁବନେଶ୍ୱରରେ ସେ ବହୁତ ଘରେ ଏସବୁ କରିଛନ୍ତି, ଡେକୋରେସନ ଇଣ୍ଟେରିୟର ଡେକୋରେସନ କରିଛନ୍ତି, ସେମାନଙ୍କର ପ୍ରଚେଷ୍ଟାରେ ଆଜି ଏହାର ଗୋଟେ ଶାଖା ଖୋଲିଛି।